ମୁଁ ଭାବୁଛି ସାମ୍ବାଦିକମାନେ ଆହୁରି ସଚେତନ ହେବା କଥା ସମାଜର ବାସ୍ତବିକ ସମସ୍ୟାକୁ ନେଇକି। ମୁଁ ଦୁଃଖ ପ୍ରକାଶ କରୁନାହିଁ, କୃତଜ୍ଞତା ଜ୍ଞାପନ କରୁଛି, କିନ୍ତୁ କାଲି ଯେଉଁ କବାଲି ପ୍ରୋଗ୍ରାମର କଥା କୁହାଯାଉଛି ଯେ ଯଦି କବାଲିଟାକୁ ପୁରା ଦେଖା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଧନ୍ୟବାଦ ଦେବା କଥା, କାଲି ଭାରତର ପ୍ରସିଦ୍ଧ କବାଲି ଗାୟକ ଆସିଥିଲେ, ସେ କାଲି ସେଠି ତାଙ୍କ କବାଲି ମାଧ୍ୟମରେ ଇଣ୍ଡିଆ ଟିମ୍ କେମିତି ୱାର୍ଲଡ଼ କପ୍ ବିଜୟୀ ହେବ ସେଥିପାଇଁ ଆଲ୍ଲାଙ୍କ କତିରେ ଦୁଆ କରିଛନ୍ତି। ଭାରତ ମା ପାଇଁ କେମିତି ସମର୍ପିତ ଭାବରେ କାମ କରିବା କଥା ସେ କଥା ମଧ୍ୟ କବାଲି ଭାବରେ ଜଣାଇଛନ୍ତି। ଏବଂ ଜନ୍ମ କରିବା ନିଜ ମା ଆଉ ମାଟି ମା ତାର ଗୁରୁତ୍ୱକୁ ମଧ୍ୟ କବାଲି ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଯେତେବେଳେ ଏହି ପରିସ୍ଥିତିରେ ଯେଉଁ ଲୋକମାନେ ଆପଣଙ୍କର ଦୂରଦୂରାନ୍ତରୁ ଆସିଥିଲେ ହଜାର ହଜାର ଲୋକ, ସମ୍ମାନ ସହକାରେ ତାଙ୍କୁ ସମର୍ଥିତ କରିବା ପାଇଁ ପୁରସ୍କୃତ କରିବା ପାଇଁ ଗଲାବେଳେ ମୋତେ ସାଙ୍ଗରେ ନେଇଯାଇଛନ୍ତି, ଗୋଟିଏ ଟଙ୍କା ମୁଁ ପକେଟରୁ ଦେଇନାହିଁ। ଏବଂ ସେଇ ଯେଉଁ କବାଲି ଯିଏ ଗାଉଥିଲେ ତାଙ୍କୁ ସମ୍ମାନ ଦେବାକୁ ଯାଇକି, ଯିଏ ଜଣେ ଯେତେବେଳେ ଆଜି ହିନ୍ଦୁ ମୁସଲମାନ ଭିତରେ ପାଚେରୀ ତିଆରି କରାଯାଉଥିଲା ବେଳେ ଗୋଟିଏ ଭାରତ ପ୍ରସିଦ୍ଧ କବାଲି ଗାୟକ ଆଜି ହିନ୍ଦୁସ୍ତାନର ଝଣ୍ଡା କେମିତି ଉଚ୍ଚା ରହିବ ସେ କଥା କହିଲା ବେଳେ, ହିନ୍ଦୁସ୍ତାନ ଓଡ଼ିଆ ଭାରତ ଟିମ୍ କେମିତି ଜିତିବ ୱାର୍ଲଡ଼ କପ୍ ତା ପାଇଁ ଯେତେବେଳେ ଆଲ୍ଲାଙ୍କୁ ଦୁଆ କରୁଛନ୍ତି, ଏବଂ ଜନ୍ମ କଲା ମା' ଠାରୁ କେହି ବଡ଼ ନାହାନ୍ତି ଏବଂ ମାଟି ମା' ଚାହିଁ କେହି ବଡ଼ ନୁହନ୍ତି, ଏ କଥା କହିଲା ବେଳେ ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ଶାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଇଏ ଅତ୍ୟନ୍ତ ହାସ୍ୟାତ୍ପଦ ଦୁର୍ଭାଗ୍ୟଜନକ। ରକ୍ତଦାନ ହେଉଛି ଗୋଟେ ସେଭିଂ ଏ ଲାଇଫ୍। ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ଏ ହଠାତ୍ ଗୋଟେ ଯୁବକଟେ କହିଲା ଶାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ, ମାନେ ମୋତେ ଇଏ ମାରିଦେବେ, କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା ପାଖରେ ଫାର୍ମାସିଷ୍ଟ ଥିବ, ଭାଇ ଏଇଠି ଭେନ୍ଟା ଅଛି, ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ। କରୋନାର ମହାମାରୀ ବେଳେ ଯେତେବେଳେ ଲୋକ ଘରୁ ବାହାରୁନଥିଲେ, ମୁଁ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇ, ଯେଉଁ କରୋନା କର୍ମଚାରୀମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଯାଇ 24 ଘଣ୍ଟା ତାଙ୍କ ସାଙ୍ଗରେ ରହି କାମ କରିଛି, ମୋର କହିବା କଥା। ଆଉ ହେଲା ମେ ହୁ ଡନ୍ ପୂଜା ଉତ୍ସବ, ପିଲାମାନେ ଏମିତି ମଞ୍ଚରେ ଭାଷଣ ଦେଲାବେଳେ ପିଲାବେଳେ ଜାଣନ୍ତି, ଯେତେବେଳେ ଛାତ୍ର ଅବସ୍ଥାରେ ମଧ୍ୟ ଶାରଦା ଭାଇ ଟିକିଏ ନାଚି ଜାଣିଛି, ଗୋଟିଏ ଷ୍ଟେପିଂ ସେ ସବୁ ଜିନିଷର କଭରେଜ୍ ନୁହଁ। ଯଦି କେତେବେଳେ ଦେଖାନ୍ତୁ ଗୋଟେ ପ୍ରୋଗ୍ରାମରେ ମୋର ସ୍ଥିତି, ମୋର ଅବସ୍ଥିତି ଟୋଟାଲ ପ୍ରୋଗ୍ରାମକୁ, ତେଣୁ ନିହାତି ଭାବରେ ଏଥିରେ ମୋର କିଛି କହିବାର ନାହିଁ, କିନ୍ତୁ ଗୋଟିଏ ଜିନିଷ, ଏକ ସଚେତନ ନାଗରିକ ହିସାବରେ ମୁଁ ସବୁବେଳେ ଆତ୍ମସମୀକ୍ଷା କରେ, ମୁଁ କରୁଥିବା କାମ ଦ୍ୱାରା ସମାଜର କିଛି କ୍ଷତି ହେଉନାହିଁ ତ? ଶୁଣନ୍ତୁ, ଲୋକ କହିବା କଥା, ମୋର କହିବା କଥା, ଯଦି ମୁଁ ଭଲ କମେଡ଼ିଆନ୍ଟେ ହେଇଥାନ୍ତି ତାହେଲେ ଆଜିକାଲି ଫିଲ୍ମରେ ଅଭିନୟ କରିବା ପାଇଁ ବହୁତ ମୋଟା ଟଙ୍କାର ଅଫର୍ ପାଇଥାନ୍ତି, ତେଣୁ ମୁଁ ଭଲ କମେଡ଼ିଆନ୍ ନୁହେଁ, ତେଣୁ ଯିଏ କମେଡ଼ିଆନ୍ ମୋତେ କହୁଛି ସେ ନିହାତି ଭାବରେ ତାର ଆଙ୍ଗେଲ୍ କ'ଣ ଅଲଗା ଦେଖିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।